Welcome friends, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପିତା ଶାଗ ରାଇ ବା ପିତା ଶାଗ ବେସରର ରେସିପି ନେଇ ଆସିଛି। ପିତା ଶାଗ ଡାଇବେଟିସ୍ମାନଙ୍କ ପାଇଁ ବହୁତ ଉପକାରୀ ଓ ଏହା ଖାଇବା ଦ୍ୱାରା ଚର୍ମ ରୋଗରୁ ମଧ୍ୟ ରିଲିଫ୍ ମିଳିଥାଏ। ଖରାଦିନେ ହିଁ ପିତା ଶାଗ ହୁଏ। ଆପଣ ଏହାକୁ 15 ଦିନରେ ଥରେ ବା ମାସକୁ ଥରେ ଖାଆନ୍ତୁ। ଆପଣମାନେ ଆପଣଙ୍କ ଲଞ୍ଚ ମେନୁରେ ଏ ପିତା ଶାଗକୁ ଆଡ଼୍ କରନ୍ତୁ। ଏହା ଆପଣଙ୍କୁ ବହୁତ ପ୍ରକାର ରୋଗରୁ ମୁକ୍ତି ନିଶ୍ଚିନ୍ତ ଦେବ। ଚାଲନ୍ତୁ, ଏବେ ଏହି ପିତା ଶାଗର ରେସିପିଟି ବନେଇବା ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ମୁଁ କଳା ସୋରିଷ, ରସୁଣ, ଶୁଖିଲା ଲଙ୍କା ଓ ଅଳ୍ପ ଜିରା ପକାଇ ପ୍ରଥମେ ବାଟି ନେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏଦ୍ୱାରା ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ମୁଁ ପିତା ଶାଗ କିପରି ବାଛୁଛି। କେବଳ ପତ୍ର ହିଁ ନେଉଛି, ଡାଙ୍ଗ ବା ଡେମ୍ଫ ୟୁଜ୍ କରୁନି। ଆପଣମାନଙ୍କର ଯଦି କଅଁଳିଆ ଡାଙ୍ଗ ଥିବ, ତାହେଲେ ନେଇପାରିବେ। ମୁଁ ଏଭଳି ଗୋଟି ଗୋଟି ପତ୍ର ବାଛେ ବୋଲି ବହୁତ ସମୟ ଲାଗେ। ଆପଣ ଯଦି କଅଁଳିଆ କଅଁଳିଆ ଡାଙ୍ଗ ଥିବ, ତାକୁ ନେଇପାରିବେ। ଏବେ ଶାଗକୁ ଭଲ ଭାବେ ପାଣିରେ ଚକଟି ଧୋଇ ତାକୁ ଛାଣି ନେବା। ମୁଁ ଏ ପିତା ଶାଗ ରାଇ ବା ପିତା ଶାଗ ବେସର ପାଇଁ ଆଳୁ, ବାଇଗଣ ଓ ମାଟି ଆଳୁ ନେଇଛି। ଆପଣମାନେ ଚାହିଁଲେ ଏଥିରେ କଖାରୁ, ସାରୁ, ଜହ୍ନି ମଧ୍ୟ ପକାଇ ପାରିବେ। ମୁଁ ସବୁ ପରିବାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦର ସାଇଜରେ କାଟିପାରିବେ। ପରିବା ସବୁକୁ କାଟି ହଳଦୀ ଲୁଣ ପାଣିରେ ପକାଇ ଦିଏ, ନହେଲେ ପରିବା ସବୁ କଳା ପଡ଼ିଯିବ। ପିତା ଶାଗ ଖାଇବାକୁ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁ ପିତା ଶାଗରେ ଆମର ବିଭିନ୍ନ ପ୍ରକାର ଆଇଟମ୍ ହୁଏ। ମୁଁ ମୋ ଚ୍ୟାନେଲରେ ପିତା ଶାଗର ଡିଫରେଣ୍ଟ ଆଇଟମ୍ କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସୋରିଷ ମସଲା ୟୁଜ୍ କରିବାର ଟିପ୍ସ ଆଣ୍ଡ ଟ୍ରିକ୍ସ। ସୋରିଷ ମସଲା ସାଙ୍ଗେ ସାଙ୍ଗେ ବାଟି ୟୁଜ୍ କରିବେନି। ଯଦି ସାଙ୍ଗେ ସାଙ୍ଗେ ବାଟି ୟୁଜ୍ କରିବାର ଥିବ, ତେବେ ବାଟିଲା ବେଳେ ସେଥିରେ ଲୁଣ ବା ହଳଦୀ ବାଟି ନେବେ। ଚାଲନ୍ତୁ, ଫ୍ଲେମ୍ ଅନ୍ କରି ପ୍ୟାନ୍ରେ ସୋରିଷ ତେଲ ଗରମ କରି ନେବା। ସୋରିଷ ତେଲରେ ଯେକୌଣସି ଶାଗ ବା ରାଇ ଆଇଟମ୍ ସବୁ କଲେ ବହୁତ ଟେଷ୍ଟି ବନିଥାଏ ଓ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଗରମ ତେଲରେ 1 ଟେବୁଲ୍ ସ୍ପୁନ୍ କଳା ସୋରିଷ ଓ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ଫୁଟେଇ ଦେବା। ଏବେ ସେଥିରେ କିଛି କଟା ପିଆଜ ପକାଇ ଭାଜିବା। ଏବେ ଯେଉଁ ସୋରିଷ ମସଲା ବାଟି ରଖିଥିଲେ, ତାକୁ ପକାଇ ସେଥିରେ 1 ସ୍ପୁନ୍ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ନେବା। ସୋରିଷ ମସଲା ୟୁଜ୍ କରିବାର ସେକେଣ୍ଡ ଟିପ୍: ସୋରିଷ ମସଲାକୁ ବେଶୀ ଟାଇମ୍ କଷିବେନି, କଷିଲେ ପିତା ଲାଗିବ। ତେଣୁ ସେଥିରେ ଏବେ ଅଳ୍ପ ପାଣି ଦେଇ ତାକୁ ମିକ୍ସ କରିନେବା। ତାପରେ ପାଣି ଫୁଟିଲେ ସେଥିରେ କାଟି ରଖିଥିବା ପରିବାକୁ ପାଣିରୁ ଛାଣି ପକାଇ ମିକ୍ସ ମାକ୍ସ କରିନେବା। ପରିବା ଅନୁସାରେ ଏବେ ସେଥିରେ ଲୁଣ, ହଳଦୀ ପକାଇ 3-4 ମିନିଟ୍ ପାଇଁ ପରିବାକୁ ମସଲା ସାଙ୍ଗରେ ଭଲ ଭାବେ ମିକ୍ସ କରି କଷି ନେବା। 4 ମିନିଟ୍ ପରେ ପରିବା ସବୁ କିପରି ମସଲା ସାଙ୍ଗରେ ଭଲ ଭାବେ ମିକ୍ସ ହୋଇଯାଇଛି ଦେଖନ୍ତୁ। ଏବେ ଆମେ ଏଥିରେ ଗରମ ପାଣି ଗୋଟେ ଗିନା ଦେଇ ଗୋଳେଇ ପରିବାକୁ କଭର କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ସବୁ 60-70% ପ୍ରାୟ ସିଝିଗଲାଣି। ଯେକୌଣସି ତରକାରୀ କଲାବେଳେ ସେଥିରେ ପାଣି ଆଡ଼୍ କରିବାର ଥିଲେ ସବୁବେଳେ ଗରମ ପାଣି ୟୁଜ୍ କରିବେ, ନହେଲେ କୁକିଂ ପ୍ରୋସେସ୍ ସ୍ଲୋ ହୋଇଯିବ। ପିତା ଶାଗକୁ ଆପଣ କାଟିକି ପକାଇ ପାରିବେ। ମୁଁ ଯେହେତୁ ଗୋଟି ଗୋଟି ପତ୍ର ବାଛିଥିଲି, ତେଣୁ କାଟିବା ଦରକାର ହେଲାନି, ମୁଁ ସେମିତି ପକାଇଦେଲି। ଶାଗକୁ ଏବେ ପରିବା ସହିତ ଭଲ ଭାବେ ମିଶାଇ ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପିତା ଶାଗ ବେସରର ଏ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଶାଗ ପକାଇ ସାଙ୍ଗେ ସାଙ୍ଗେ କେବେ କଭର କରିବେନି, ନହେଲେ ଶାଗର କଲର୍ ଗ୍ରୀନ୍ରୁ ବ୍ଲାକ୍ ହୋଇଯିବ। ପିତା ଶାଗ ଦବିଗଲା ପରେ ବା ନରମ ହୋଇଗଲା ପରେ ସେଥିରେ ଶାଗ ହିସାବରେ ଲୁଣ ପକାଇ ଗୋଳେଇ ନେବା। ପିତା ଶାଗ ଏବେ ଆମର ଭାଜି ହୋଇଗଲାଣି। ଏବେ ତରକାରୀକୁ ଏପରି ସାଇଡ଼୍ କରି ତା ଦେହରେ ଗୋଟେ ଟମାଟୋ କାଟି ପକାଇ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମିନିଟ୍ ପରେ ଦେଖିବେ, ଟମାଟୋ ବି ଆମର ନରମ ହୋଇଗଲାଣି। ଏବେ ତାକୁ ମିକ୍ସ କରି ଆପଣ ଯେତିକି ପାଣି ଦେବାକୁ ଚାହୁଁଥିବେ, ସେ ଅନୁସାରେ ଗରମ ପାଣି ଦେଇଦେବେ। ମୋତେ ପିତା ଶାଗ ରାଇରେ ବେଶୀ ପାଣି ଦେଲେ ଭଲ ଲାଗେନି, ସେଥିଲାଗି ମୁଁ ଅଳ୍ପ ପାଣି ଦେଇ ଏଭଳିଆ ଜୁକୁଜୁକିଆ କରି କରିନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେଇପାରିବେ। କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା, ଯେପରି ପିତାର ଫ୍ଲେଭର ମଧ୍ୟ ସବୁ ପରିବା ଭିତରକୁ ଆସିଯିବ। ମାନଙ୍କୁ ପିତା ଶାଗ ଖାଇବାକୁ ଭଲ ଲାଗୁଥିବ, ସେମାନଙ୍କୁ ନିଶ୍ଚିନ୍ତ ଭାବେ ପିତା ଶାଗର ରାଇ ଦେଖି ଲୋଭ ହେଉଥିବ। କିନ୍ତୁ ପିତା ଶାଗ ରାଇ କେତେ ଟେମ୍ପଟିଂ ଦିଶୁଛି। ଏବେ ଆଉ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ଦେଇ ବଡ଼ି କିଛି ଭାଜି ନେଇଛି। ବଡ଼ି ଭାଜି ହୋଇଗଲା ପରେ ତାକୁ ପିତା ଶାଗ ରାଇରେ ପକେଇ ଗୋଳେଇ ନେବା। ଆମ ଓଡ଼ିଆ ଘରେ ଶାଗରେ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, ବଡ଼ି ଓ ନଡ଼ିଆ ନିହାତି ଦରକାର। ଏହା ବିନା ଶାଗ ଖାଇବାର ମଜା ଆସେନି। ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରି ପକେଇଛି। ତା ସହିତ କିଛି ରସୁଣ ଧୋଇ ଚୋପା ସହ ଛେଚି ପକେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଓ ରସୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ପରିବା, ଶାଗ ସବୁ ସିଝିଗଲାଣି ଓ ଆମର ପସନ୍ଦ ଅନୁସାରେ ଯେତିକି ଜୁକୁଜୁକିଆ ହେବା କଥା ସେତିକି ପାଣି ଅଛି। ତେଣୁ ଏବେ ଫ୍ଲେମ୍କୁ ଅଫ୍ କରିନେବା। ରେଡ଼ି ହୋଇଗଲା ଆମ ଓଡ଼ିଆ ଘରର ପ୍ରିୟ ପିତା ଶାଗ ରାଇ ବା ବେସର। ଆପଣ ଏହାକୁ ଗରମ ଭାତ ବା ପଖାଳ ସାଙ୍ଗରେ ସର୍ଭ କରିବେ। ଏହା ନିଶ୍ଚିନ୍ତ ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଶେଷରେ ଆଉ ଗୋଟେ ଟିପ୍। ପିତା ଶାଗ ତ ଖାଇବା ନିଶ୍ଚିନ୍ତ ଭାବରେ 100% ଉପକାରୀ, କିନ୍ତୁ ପିଲାମାନଙ୍କୁ ପିତା ଶାଗ ଖାଇବାକୁ ବହୁତ କଷ୍ଟ। ସେଥିପାଇଁ ଆପଣ ପିତା ଶାଗ ବାଛି ଧୋଇ ପାଣିରୁ ଛାଣି ସାରିବା ପରେ ସେଥିରେ ଅଳ୍ପ ଲୁଣ ପକାଇ କିଛି ସମୟ ପାଇଁ ଘୋଡ଼େଇ ରଖିଦେବେ। ସମୟ ପରେ ଦେଖିବେ ସେଥିରୁ ପିତା ଶାଗର ଜୁସ୍ ବାହାରିଯିବ। ଏବେ ପିତା ଶାଗ ଟିକେ କମ୍ ପିତା ଲାଗିବ। ଏହି ଜୁସ୍କୁ ଯାହାକୁ ପିତା ଖାଇବାକୁ ଭଲ ଲାଗେ, ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ପିଇପାରିବେ। ଆପଣ ଥରେ ଏ ରେସିପିଟି ଏଭଳି ବନାନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ ଓ ସମସ୍ତଙ୍କୁ ଏହାର ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଜି ଏଇଠି ରହିଲି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଷ୍ଟେ ଟ୍ୟୁନ୍।